ରବିବାର ଠାରୁ 5 ବର୍ଷର ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆୟୋଜିତ ବୁଥରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଶିଶୁଙ୍କୁ ପ୍ରଥମେ ପୋଲିଓ ଖୁଆଇ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୋଲିଓ ମୁକ୍ତ ଭାରତ ଗଠନ ପାଇଁ ଜାରି ରହିଥିବା ଏହି କାର୍ଯ୍ୟକୁ ସଫଳ କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେ କହିଥିଲେ। ଏହି 3 ଦିନିଆ ପୋଲିଓ ବୁନ୍ଦା ଖାଇବାରୁ ଜିଲ୍ଲାର ଯେମିତି ଜଣେ ହେଲେ କେହି ଶିଶୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ସବୁ ମହଲରୁ ପ୍ରୟାସ ଜାରି ରଖିବା ପାଇଁ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ 1043 ଗୋଟି ବୁଥରେ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବା କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷକ ଡାକ୍ତର ବିବେକାନନ୍ଦ ଦାସ, ADMO ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ମୀନାକ୍ଷୀ ରାୟ ପ୍ରମୁଖ ଏଥିରେ ଯୋଗଦେଇ ପ୍ରଥମ ପର୍ଯ୍ୟାୟ ପୋଲିଓ ପ୍ରଦାନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। 2018 ମସିହାର ପ୍ରଥମ ପର୍ଯ୍ୟାୟ ପୋଲିଓ ବୁନ୍ଦା ପ୍ରଦାନ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ମୋଟ 2,07,599 ଶିଶୁଙ୍କୁ ପୋଲିଓ ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 1043 ବୁଥରେ 4,172 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୋଟ 2,086 ଗୋଟି ଟିମ୍ କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟ ତଦାରଖ ପାଇଁ 209 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏ ଯେଉଁ ପୋଲିଓ କାର୍ଯ୍ୟକ୍ରମ ମୋ ଜିଲ୍ଲାରେ ଆରମ୍ଭ ହେଲା, ପ୍ରଥମେ ଆମେ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମେ ଆରମ୍ଭ କଲୁ। କାଲି ରାତିରେ 19-20ଟି ଯେଉଁ ଛୋଟ ଛୋଟ ଶିଶୁ ଜନ୍ମ ହୋଇଥିଲେ ତାଙ୍କୁ ଆମେ ପୋଲିଓ ବୁନ୍ଦା ଖୁଆଇଲୁ। ମୁଁ CDMO ଆମର ADMO ଥିଲେ ବା DPM ଆଣ୍ଡ ଅଦର୍ସ ଯେଉଁମାନେ ଥିଲେ ସମସ୍ତେ ଆମେ ତାଙ୍କୁ ପୋଲିଓ ବୁନ୍ଦା ଖୁଆଇକି ଆଜିର କାର୍ଯ୍ୟକ୍ରମକୁ ଏଇଠୁ ଶୁଭାରମ୍ଭ କଲୁ ଆମେ, ଯେ ଆମ ରାଜ୍ୟରେ 0-5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପୋଲିଓ ମୁକ୍ତ କରିବା ପାଇଁ ପୋଲିଓ ବୁନ୍ଦା ଖୋଇବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ତେଣୁ ମୁଁ ଅନୁରୋଧ କରିବି ମୋ ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ, ସେମାନେ ତାଙ୍କ ପିଲାଙ୍କୁ ନିକଟସ୍ଥ ଯେଉଁ ପୋଲିଓ ବୁଥ୍ କରାହୋଇଛି ସେଠୁ ନେଇକି ପୋଲିଓ ଖୋଇକି ଆଣନ୍ତୁ, ଯାହାଦ୍ୱାରା କି ଆମେ ପିଲା ସୁସ୍ଥ ହେବ ଆଉ କୌଣସି ଦୂରାରୋଗ୍ୟ ରୋଗ ତାକୁ ହେବ ନାହିଁ। ପୋଲିଓ ଦ୍ୱାରା କେତେ ଗୁଡ଼ିଏ ଅସୁବିଧା ହୁଏ, ଯେ ତା'ର ଗୋଡ଼ ଫୁଲିଯାଏ, ହାତ ଫୁଲିଯାଏ, ପଙ୍ଗୁ ହୋଇଯାଏ, ତେଣୁ ସେଗୁଡ଼ିକରୁ ମୁକ୍ତ କରିବା ସଙ୍ଗେ ସଙ୍ଗେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ଆଉ ଆମ ଜିଲ୍ଲାକୁ ପୋଲିଓ ମୁକ୍ତ କରିବା ଏବଂ ରାଜ୍ୟ ତଥା ଦେଶର କେମିତି ପୋଲିଓ ହଟେଇବ ସେ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା।